ବିଡ଼ମ୍ବନା! ସତରେ କ'ଣ ଏ ବିଡ଼ମ୍ବନା? ସ୍ୱାଧୀନତାର 78 ବର୍ଷ ପରେ ବି ଝିଅଟିଏ ରାଜରାସ୍ତାରେ ଏକୁଟିଆ ଚାଲିପାରିଲା ନାହିଁ। ରାଜରାସ୍ତା ତ ଦୂର, ବସରେ, ଘରେ, କର୍ମକ୍ଷେତ୍ରରେ କେଉଁଠି ବି ନୁହେଁ। ଯେ ପଞ୍ଜୁରୀ ଖୋଲି ଆକାଶକୁ ନିଜର କଲା, ଯେ ଉଡ଼ିବା ପାଇଁ ମନ ଟାଣ କଲା, ସେ ବାଦ୍ ପଡ଼ିଲା ନାହିଁ, ଜହ୍ଲାଦମାନଙ୍କର ଶିକାର ହେଲା। ବଣର ପଶୁଠାରୁ ବି ଆହୁରି ହିଂସ୍ର, ଆହୁରି ଭୟଙ୍କର ମଣିଷ ଖୋଳପାରେ ଲୁଚିଥିବା ଗୋଟେ ପଶୁର ମଗଜ। କେବେ ଆଉ ବନ୍ଦ ହେବ ଏ ଧାରା? ହାଇଦ୍ରାବାଦରୁ ଦିଲ୍ଲୀ, ହରିୟାଣାରୁ କୋଲକାତା, କବିତାରୁ ମାମିନା, ତିଳୋତ୍ତମାରୁ ନିର୍ଭୟା, ପୁରୀରୁ ଅଞ୍ଜନା, ପରୀରୁ ଅଞ୍ଜନା, ଏବେ ପୁଣି ଡାକ୍ତର ମୌମିତା। ଯୌତୁକରୁ ଜୁଇରୁ ଏସିଡ୍ ଫିଙ୍ଗା ଯାଏ, ଗଣଧର୍ଷଣରୁ ଗଳାକଟା ଯାଏ। କେତେଦିନ ଚାଲିଥିବ ଏ ବର୍ବରତା? କେତେଦିନ ଶୋଇଥିବା, କେତେଦିନ ମାଆ-ବାପାମାନେ ଝିଅକୁ ହରେଇ ଛାତିରେ ପଥର ଥୋଇ ଥାନାରୁ କୋର୍ଟ, କୋର୍ଟରୁ ଥାନା, ତାରିଖ ପରେ ତାରିଖ ଧାଉଁଥିବେ? ପଇସା, ପ୍ରତିପତ୍ତି ଓ କ୍ଷମତା ବଳରେ ପିଶାଚମାନେ ବେଲ୍‌ରେ ଆସି ପୁଣି ଗୋଟେ ସଦ୍ୟ ଅପରାଧ ପାଇଁ ପାଗ ଭିଡ଼ୁଥିବେ। କାହିଁ କିଛି ତ ଘଟିଲାନି! ସବୁ ବର୍ଷ ପରି ଏ ବର୍ଷ ହିଁ ସ୍ୱାଧୀନତାର ପୂର୍ତ୍ତି ପାଳନ ହେଲା। ଗଗନ ପବନରେ ଗୁଞ୍ଜରିତ ହେଲା ଜନଗଣ ମନର ଧ୍ୱନି। ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣବଳି ଦେଇଥିବା ସଂଗ୍ରାମୀମାନଙ୍କର ଜୟଗାନ, ଜାତୀୟ ପତାକାରେ ସେ ମୁକ୍ତ ଉଡ଼ାଣ, ଜାଗା ଜାଗା ଉତ୍ତ୍ୟକ୍ତ ଭାଷଣ। ହେଲେ ଝିଅକୁ ହରେଇଥିବା ଅସହାୟ ବାପା-ମାଆଙ୍କ ପାଖରେ ଏସବୁର ମାନେ କ'ଣ ଅଛି? ବେଟି ବଞ୍ଚାଓ ନାରା ଶୁଣି ଯେ ପୁଅଟିଏ ପରି ବେଟିକୁ ବଞ୍ଚେଇବା, ପଢ଼ାଇବା, ଗଢ଼ିବାରେ ଦିନରାତି ଏକ କରିଥିଲେ। କି ଭୁଲ୍ ଥିଲା ତାଙ୍କର? ଥୋକାଏ ଲଙ୍ଗଳା ପୁଙ୍ଗୁଳା ବାସହରା ଫୁଟପାଥ୍ ଲୋକଙ୍କ କଥା ଛାଡ଼, ଆମେ ସ୍ୱାଧୀନ ବୋଲି ସେମାନେ ବିଶ୍ୱାସ କରିବେ ତ? ଆମେ ସ୍ୱାଧୀନ ବୋଲି ସେମାନେ ବିଶ୍ୱାସ କରିବେ ତ?